ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ହେଲ୍ଦି ରେସିପି, ଯେଉଁଟାକି ଆଳୁ ବାଇଗଣ ମସଲା। ଆପଣ ଚାହିଁଲେ ୟାକୁ ରୁଟି ସହିତ ଖାଇପାରନ୍ତି, ଚାହିଁଲେ ଭାତ ସହିତ ବି ଖାଇପାରନ୍ତି, ଚାହିଁଲେ ପଖାଳ ସହିତ ବି ଖାଇପାରନ୍ତି। ବହୁତ ଟେଷ୍ଟି ରହିବ ଆଜିର ଏ ରେସିପି ଆପଣମାନଙ୍କ ପାଇଁ। ରେସିପିରେ କେତେଟା ଟୁଇଷ୍ଟ ଦେଇକି ମୁଁ ଏ ଭିଡ଼ିଓକୁ ବନେଇଛି। ହୁଏତ ଭିଡ଼ିଓଟି ନୂଆ ହୋଇଥାଇପାରେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ, ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଥିରେ ମୁଁ ନେଇଯାଇଛି ଗୋଟେ କଡ଼େଇ। କଡ଼େଇକୁ ମୁଁ ଗରମ ହେବା ପାଇଁ ରଖିଦେଇଥିଲି। ଏବେ ମୁଁ ଏଥିରେ ଦେଇଦେବି 2 ଚାମଚ ଅଏଲକୁ। ତ ତାପରେ ଏଥିରେ ମୁଁ ଦେଇଦେବି କିଛି କଟା ହୋଇ ରଖିଥିବା ଆଳୁକୁ। ତ ମୁଁ ଆଳୁକୁ ଏମିତି ଲମ୍ବା ଲମ୍ବା ଆକାରରେ କାଟିକି ରଖିଛି। ତ ତାକୁ ଆମେ ଆଳୁକୁ ଭଲ ଭାବରେ ଭାଜି ନେବା। ଏଇଟା କଞ୍ଚା ଆଳୁ, ତ ସେଥିପାଇଁ ମୁଁ ୟାକୁ ଭଲ ଭାବରେ ଭାଜି ନେବି, କାହିଁକିନା କଞ୍ଚା ଆଳୁର ଟେଷ୍ଟଟା ଭଲ ଆସିଥାଏ। ଏବେ ମୁଁ ଏଥିରେ ଦେଇଦେବି ଜଷ୍ଟ ଟିକେ ଲୁଣକୁ ଆଉ ତାକୁ ଭଲ ଭାବରେ ଗୋଳେଇ ନେବି। ଆଉ ଏବେ ମୁଁ ୟାକୁ କ'ଣ କରିବି ନା କଭର୍ କରିଦେବି। କଭର୍ କରିକି ସ୍ଲୋ ଫ୍ଲେମ୍ କରିକିନା ଛାଡ଼ିଦେବି ୟାକୁ କିଛି ସମୟ ପାଇଁ ସିଝିବା ପାଇଁ। ତ ଏଠି ଆପଣ ଦେଖିପାରୁଥିବେ, ଆଳୁ ଏଠି ବହୁତ ଭଲ ଭାବରେ ସିଝିଗଲାଣି। ଆଉ ତାପରେ ମୁଁ ବି ୟାକୁ ଟିକେ ଟିକେ ମଝିରେ ଚଲେଇ ବି ନେଇଥିଲି, କାଳେ ତଳୁ ଲାଗିଯିବ ବୋଲି। ତ ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତ ଏବେ ଆମେ ଏଥିରେ ଦେଇଦେବା ବାଇଗଣକୁ। ବାଇଗଣକୁ ବି ସେଇ ସେମ୍ କଡ଼େଇରେ ପକାଇକି ଆମେ ଭାଜିଦେବା। ଆପଣ ଚାହିଁଲେ ଏଇ ଟାଇମ୍ରେ ଆଉ ଟିକେ ତେଲ ପକାଇ ପାରନ୍ତି, କିନ୍ତୁ ମୁଁ ବେଶୀ ତେଲ ଖାଏନି। ତ ସେଥିପାଇଁ ମୁଁ ସେଇ ସେମ୍ ତେଲରେ, ସେ ସେମ୍ କଡ଼େଇରେ ହିଁ ବାଇଗଣକୁ ପକାଇ ନେଲି। ତାପରେ ଏଥିରେ ଦେଇଦେବି ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀର ଗୁଣ୍ଡକୁ। ତାପରେ ଆମେ ୟାକୁ ଭଲ ଭାବରେ ପୁଣି ଥରେ ମିକ୍ସ କରିନେବା। ତ କିଛି ସମୟ ୟାକୁ ଭାଜି ସାରିବା ପରେ ମୁଁ ଏବେ ୟାକୁ କଭର୍ କରିକି ପୁଣି ଥରେ ଛାଡ଼ିଦେବି 2 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ। ତ 2 ମିନିଟ୍ ପରେ ଏଠି ଆପଣ ଦେଖିପାରୁଥିବେ, ବାଇଗଣ ଆମର ବହୁତ ଭଲ ଭାବରେ ସିଝି ବି ଗଲାଣି। ତ ବହୁତ ତାର ମାନେ କଲର୍ ବି ପୁରା ଚେଞ୍ଜ ହେଇଗଲାଣି। ତ ଏବେ ଆମେ ୟାକୁ କାଢ଼ି ନେବା। ପୁଣି ଥରେ ମୁଁ ସେଇ ସେମ୍ କଡ଼େଇରେ ଦେଇଦେବି 1 ଚାମଚ ତେଲ। ତାପରେ ଦେଇଦେବି ଅଳ୍ପ ଟିକେ ଜିରା, ଅଳ୍ପ ଟିକେ ସୋରିଷ। ଆଉ ତାପରେ ଏସବୁକୁ ମୁଁ ଭଲ ଭାବରେ ଟିକେ ସମୟ ପାଇଁ ଭାଜି ନେବି। ଜିରା ସୋରିଷ ଯେମିତି କଞ୍ଚା ନ ରୁହେ ଆପଣଙ୍କର, ବାସ୍ ସେହିପରି ଆପଣ ଭାଜି ନେବେ। ତାପରେ ଏଥିରେ ଦେଇ ଦିଅନ୍ତୁ କଟା ହୋଇ ରଖିଥିବା ପିଆଜକୁ। ମୁଁ ଏଠି ଚାରୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି। ବେଶୀ ବଡ଼ ନୁହଁ, ମିଡ଼ିୟମ୍ ସାଇଜ୍ର ଚାରିଟା ପିଆଜ। ତାକୁ ଆମେ ଭଲ ଭାବରେ ଏହିପରି ଭାବରେ ଭାଜି ନେବା। ପିଆଜକୁ ଆମେ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଯେତେବେଳେ କଲର୍ ଚେଞ୍ଜ କରିଦେବା, ଆମେ ଏଥିରେ ପକାଇ ନେବା ଟିକେ ଟମାଟୋକୁ। ତ ମୁଁ ଏଠି ଫାଳେ ଟମାଟୋକୁ ୟୁଜ୍ କରିଛି, କାହିଁକିନା ବେଶୀ ଟମାଟୋ ୟୁଜ୍ କରିବା ଦ୍ୱାରା ଏଇଟା ଟିକେ ଖଟା ହେଇଗଲେ ନା ଭଲ ଲାଗେନି ଖାଇବା ପାଇଁ। ତ ସେଥିପାଇଁ ତାପରେ ୟାକୁ ଆମେ ଭଲ ଭାବରେ ଟିକେ ସମୟ ପାଇଁ ଭାଜି ନେବା। ୟାକୁ ଟିକେ ସମୟ ପାଇଁ ଭାଜି ସାରିବା ପରେ ଏଠି ଆପଣ ଦେଖିପାରୁଥିବେ, ମୁଁ ନେଇଛି 9 କୋଲା ରସୁଣକୁ। ଆଉ ୟାକୁ ମୁଁ ଏବେ ପକାଇଦେବି ଆମର ଏଥିରେ ଛେଚା ହେଉଛି ସେଥିରେ। ତ ତାପରେ ଏଥିରେ ଦେଇଦେବି କଞ୍ଚା ଲଙ୍କା ବି ଦୁଇଟା। ଆଉ ତାପରେ ୟାକୁ ମୁଁ ଭଲ ଭାବରେ ଛେଚି ନେବି। ତ ଏଠି ଆମର ଏବେ ବନିକି ରେଡ଼ି ହେଇଯାଇଛି ଛେଚା। ତ ଏଇ ଛେଚାକୁ ଆମେ ଏବେ ପକାଇ ନେବା ପିଆଜରେ। ତ ଆପଣ କଦାପି ବି ଏଥିରେ ପେଷ୍ଟ ପକାନ୍ତୁ ନାହିଁ। ପେଷ୍ଟ ପକାଇଲେ ଏତେ ଟେଷ୍ଟ ତା'ର ଖାସ୍ ଆସିବନି, ବାସ୍ ରସୁଣ ରସୁଣ ଅଦା ରସୁଣ ଗନ୍ଧେଇବ। ତ ସେଇଥିପାଇଁ ମୁଁ ଏଠି ଛେଚାକୁ ନେଲି। ତାପରେ ମୁଁ ଏଥିରେ ଦେଇଦେବି 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଭଜା ଜିରାର ଗୁଣ୍ଡ, 1 ଚାମଚ ଗରମ ମସଲା ଗୁଣ୍ଡ, ବାସ୍ ସେତିକି। ଆଉ ଟିକେ ଲୁଣ, ବାସ୍ ଅଳ୍ପ ଟିକେ ଲୁଣକୁ ୟୁଜ୍ କରନ୍ତୁ, କାହିଁକି ନା ଆମେ ଆଳୁରେ ଆଉ ବାଇଗଣରେ ଲୁଣକୁ ଆଡ଼୍ କରିଛି। ଯଦି ଆପଣ ଏଥିରେ ଅଳ୍ପ ଲୁଣ ୟୁଜ୍ କରିବେନି, ତାହେଲେ ଏଇଟା ଲୁଣିଆ ହେଇଯିବ। ତ ସେଥିପାଇଁ ଆମେ ଏବେ ପକାଇ ନେବା ଏଥିରେ ଅଳ୍ପ ଟିକେ ପାଣି, ତାକି ଆମର ମସଲା ଯେଉଁ ଅଛି ସେ ତଳେ ନ ଲାଗିବ। ତ ସେଥିପାଇଁ ଏଥିରେ ଅଳ୍ପ ଟିକେ ପାଣି ଦେଇସାରିବା ପରେ ଏବେ ଆମେ କ'ଣ କରିବା? ଆଳୁ ଆଉ ବାଇଗଣକୁ ଯେଉଁ ରଖିଥିଲେ, ତାକୁ ଆମେ ଏବେ ଏଥିରେ ଏମିତି ଆଡ଼୍ କରିନେବା। ଆଡ଼୍ କରିସାରିବା ପରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଆପଣ ଦେଖିପାରୁଥିବେ, ଭଲ ଭାବରେ ଏଟାକୁ ମିକ୍ସ କରିନେଇଛି ମୁଁ। ତ ଆଜିର ରେସିପି ବନିକି ଆପଣମାନଙ୍କ ପାଇଁ ରେଡ଼ି ହେଇଯାଇଛି, କିନ୍ତୁ ରହିଯାଆନ୍ତୁ ଟିକେ। ଏବେ ମୁଁ ୟାକୁ କଭର୍ କରିନେବି। ତାପରେ ୟାର କିଛି ସମୟ ପରେ, 1 ମିନିଟ୍ ପରେ କଭର୍କୁ ହଟେଇକି ମୁଁ ୟାକୁ ପୁଣି ଥରେ ୟାକୁ କାଢ଼ି ନେବି। ଆଉ ତାପରେ ଏଥିରେ ମୁଁ ଦେଇଦେବି ଅଳ୍ପ ଟିକେ ଚିନିକୁ। କାହିଁକି ନା ଚିନିକୁ ଦେବା ଦ୍ୱାରା ୟାର ଖଟାଟା ବାଲାନ୍ସ ହେଇଯାଇଥାଏ, ଏଥିରେ ଗୋଟେ ଅଲଗା ଫ୍ଲେଭର୍ ବି ଆସିଥାଏ। ତେବେ ଆଜିର ରେସିପିଟି ଆପଣଙ୍କୁ କିଭଳି ଲାଗିଲା, ତାହା ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ଆପଣ ଏହାକୁ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଆପଣଙ୍କର ଅନୁଭବ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ରେସିପିକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।